ଟିକେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ନୁହେଁ କି? ଯେଉଁ ସ୍ଥାପତି ଆମକୁ ମୌଳିକ ଅଧିକାରର ମଜବୁତ ସ୍ତମ୍ଭ ଦେଲେ, ସେ ନିଜେ ହିଁ ଗୋଟେ ବ୍ୟବସ୍ଥା ତିଆରି କରିଦେଲେ ଯାହାଦ୍ୱାରା ଜାତୀୟ ସଙ୍କଟ ସମୟରେ ସେହି ସ୍ତମ୍ଭକୁ ଟିକେ ସମୟ ପାଇଁ ନିଲମ୍ବିତ କରାଯାଇପାରିବ। ଏଇଟା ହିଁ ହେଉଛି ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଶକ୍ତିର କାହାଣୀ। ଏମିତି ଏକ ଦ୍ୱନ୍ଦ୍ୱ ଯାହା ଶକ୍ତି ଆଉ ସୁରକ୍ଷା ଭିତରେ ଗୋଟେ ଅଦ୍ଭୁତ ସନ୍ତୁଳନ ରଖେ। ତେବେ ଆସନ୍ତୁ ଏହି ଜଟିଳ ବିଷୟ ଭିତରକୁ ଯିବା। ତେବେ ସବୁଠୁ ବଡ଼ ପ୍ରଶ୍ନଟା କ'ଣ? ଯେତେବେଳେ ଦେଶର ସୁରକ୍ଷା ଆଉ ଜଣେ ନାଗରିକର ସ୍ୱାଧୀନତା ଆମ୍ନା ସାମ୍ନା ହୋଇଯାଏ, ସେତେବେଳେ କିଏ ଜିତିବ? ଦେଶ ଆଗ ନା ବ୍ୟକ୍ତିର ଅଧିକାର ଆଗ? ଚାଲନ୍ତୁ ଏହି ବିଶ୍ଳେଷଣରେ ଏହି ଜଟିଳ ପ୍ରଶ୍ନର ଉତ୍ତର ଖୋଜିବା। ଆଚ୍ଛା, ତେବେ ଏ ଜାତୀୟ ଜରୁରୀକାଳୀନ ପରିସ୍ଥିତି ବା ନ୍ୟାସନାଲ ଏମର୍ଜେନ୍ସି ଜିନିଷଟା କ'ଣ? ସରଳ ଭାଷାରେ କହିଲେ ଏହା ହେଉଛି ସମ୍ବିଧାନର ଗୋଟେ ସର୍ଭାଇଭାଲ ଟୁଲ୍। ଏମିତି ଏକ ସମୟ ଯେତେବେଳେ ସରକାରଙ୍କର ଫୋକସ୍ ଲୋକଙ୍କର କଲ୍ୟାଣରୁ ପୂରାପୂରି ହଟିଯାଏ ଆଉ କେବଳ ଗୋଟିଏ କଥା ଉପରେ ରହେ, ଦେଶକୁ ବଞ୍ଚାଇବା। ଏହାର ମୂଳ ମନ୍ତ୍ର ହେଲା ରାଷ୍ଟ୍ର ପ୍ରଥମ। ବାସ୍, ଆଉ କିଛି ନୁହେଁ। ଯେତେବେଳେ ସଙ୍କଟ ବଡ଼ ହୁଏ, ଦେଶର ଅଖଣ୍ଡତା ସାମ୍ନାରେ ବ୍ୟକ୍ତିଗତ ଅଧିକାର ଛୋଟ ହୋଇଯାଏ। ସମ୍ବିଧାନ ନିର୍ମାତାମାନେ ଏକଥା ପୁରା ସ୍ପଷ୍ଟ କରିଦେଇଥିଲେ। ଯେତେବେଳେ ଦେଶର କଥା ଆସିବ, ଆଉ ବାକି ସବୁକିଛି ପରେ। ଆଉ ଜାଣନ୍ତି, ଆମ ସମ୍ବିଧାନ ଏମିତି ସବୁ ସମସ୍ୟା ପାଇଁ ଗୋଟେ ପୁରା ଟୁଲ୍ କିଟ୍ ଦେଇଛି। ମାନେ ଅଲଗା ଅଲଗା ବିପଦ ପାଇଁ ଅଲଗା ଅଲଗା ଅସ୍ତ୍ର। ଏଥିରେ ମୋଟ ଉପରେ 3 ପ୍ରକାରର ଜରୁରୀକାଳୀନ ଶକ୍ତି ଅଛି, ଆଉ ପ୍ରତ୍ୟେକଟି ଗୋଟେ ନିର୍ଦ୍ଦିଷ୍ଟ ସଙ୍କଟର ମୁକାବିଲା ପାଇଁ ତିଆରି। ତେବେ ସେ 3ଟି କ'ଣ କ'ଣ? ପ୍ରଥମଟି ହେଲା ଆର୍ଟିକଲ 352, ଯାହାକୁ ଆମେ ନ୍ୟାସନାଲ ଏମର୍ଜେନ୍ସି ବୋଲି କହୁଛେ। ଦ୍ୱିତୀୟଟି ହେଲା ଆର୍ଟିକଲ 356, ଯାହାକୁ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ପ୍ରେସିଡେଣ୍ଟସ୍ ରୁଲ୍ କୁହାଯାଏ। ଆଉ ତୃତୀୟଟି ହେଲା ଆର୍ଟିକଲ 360, ଫାଇନାନ୍ସିଆଲ ଏମର୍ଜେନ୍ସି। ହେଲେ ଆଜି ଆମେ ଏସବୁ ଭିତରୁ ସବୁଠାରୁ ଗମ୍ଭୀର ମାନେ ନ୍ୟାସନାଲ ଏମର୍ଜେନ୍ସି ଉପରେ ହିଁ କଥା ହେବା। ଏବେ ପ୍ରଶ୍ନ ଉଠୁଛି, କ'ଣ ଯେକୌଣସି ସରକାର ମନ ଇଚ୍ଛା ଏମର୍ଜେନ୍ସି ଲଗାଇ ଦେଇପାରିବ? ଉତ୍ତର ହେଉଛି ବିଲକୁଲ ନୁହେଁ। ଏଥିପାଇଁ ଗୋଟେ ବହୁତ କଠୋର ଗଣତାନ୍ତ୍ରିକ ପ୍ରକ୍ରିୟା ରହିଛି। ଏମିତି ଏକ ବ୍ୟବସ୍ଥା ଯେଉଁଠି ସବୁ ସ୍ତରରେ ଚେକ୍ସ ଆଣ୍ଡ ବାଲାନ୍ସେସ୍ ବା ଯାଞ୍ଚ ଓ ସନ୍ତୁଳନର ବ୍ୟବସ୍ଥା ଅଛି। ଦେଖନ୍ତୁ ପ୍ରକ୍ରିୟାଟା କେମିତି। ଷ୍ଟେପ୍ 1, କେନ୍ଦ୍ର କ୍ୟାବିନେଟ୍ ରାଷ୍ଟ୍ରପତିଙ୍କୁ ଲିଖିତ ଭାବେ ପରାମର୍ଶ ଦେବେ। ମନେ ରଖନ୍ତୁ, ଲିଖିତ, କେବଳ ଫୋନ୍ କରି କହିଦେଲେ ହବନି। ଷ୍ଟେପ୍ 2, ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବେ। କିନ୍ତୁ କଥା ଏତିକିରେ ସରିନି। ଏ ଘୋଷଣା ମାତ୍ର 30 ଦିନ ପାଇଁ ବୈଧ, ଆଉ ଏଇ 30 ଦିନ ଭିତରେ ସଂସଦର ମୋହର ଲାଗିବା ନିହାତି ଜରୁରୀ। ଆଉ ସଂସଦର ମୋହର ମାନେ କିଛି ସାଧାରଣ ବହୁମତ ନୁହେଁ, ନା, ଏଥିପାଇଁ ଦରକାର ଏକ ବିଶେଷ ବହୁମତ। କେତେ ଜାଣନ୍ତି? 2/3, ମାନେ ଉପସ୍ଥିତ ଥିବା ସଦସ୍ୟଙ୍କ ମଧ୍ୟରୁ 3 ଭାଗରୁ 2 ଭାଗ ସଦସ୍ୟଙ୍କର ସମର୍ଥନ ଦରକାର। ଏଇଟା ଏତେ ସହଜ ନୁହେଁ, ଆଉ ଏଇଥିପାଇଁ ଏ ପ୍ରକ୍ରିୟା ବହୁତ କଠିନ। ହଁ, ଧରିନିଅନ୍ତୁ ସଂସଦରେ ଅନୁମୋଦନ ମିଳିଗଲା। ତାପରେ ଏ ଜରୁରୀକାଳୀନ ପରିସ୍ଥିତି 6 ମାସ ଯାଏ ଚାଲିବ। ଆଉ ଯଦି ଏହାକୁ ଆହୁରି ଆଗକୁ ବଢ଼ାଇବାକୁ ହୁଏ, ତେବେ ପ୍ରତି 6 ମାସରେ ପୁଣି ସେ ସମାନ ପ୍ରକ୍ରିୟା, ପୁଣି 2/3 ମେଜରିଟି। ଏମିତି କରି କରି ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ବଢ଼ାଯାଇପାରେ। ଭାବିପାରୁଛନ୍ତି ଏହା ସରକାରକୁ କେତେ ବଡ଼ ଶକ୍ତି ଦିଏ? ଏତେ ସବୁ ପ୍ରକ୍ରିୟା ତ ବୁଝିଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏମର୍ଜେନ୍ସି ଲାଗୁ ହୁଏ, ସେତେବେଳେ ଜଣେ ସାଧାରଣ ନାଗରିକଙ୍କ ଜୀବନରେ କ'ଣ ଫରକ ପଡ଼େ, ତାଙ୍କର ମୌଳିକ ଅଧିକାରର କ'ଣ ହୁଏ? ଏହାର ଗମ୍ଭୀରତାକୁ ବୁଝିବା ପାଇଁ ଏହି ତୁଳନାଟାକୁ ଶୁଣନ୍ତୁ। କୁହାଯାଏ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲକଡାଉନ ଠାରୁ 10 ଗୁଣ ଅଧିକ ବିପଜ୍ଜନକ, କାରଣ ଲକଡାଉନରେ ପୋଲିସ ରାସ୍ତାରେ ଥାଏ, କିନ୍ତୁ ଏମର୍ଜେନ୍ସିରେ ମିଲିଟାରୀ ବା ସେନା ରାସ୍ତାକୁ ଓହ୍ଲାଇଥାଏ। ଏଥିରୁ ହିଁ ପରିସ୍ଥିତିର ଗମ୍ଭୀରତା ଅନୁମାନ କରାଯାଇପାରେ। ଆଉ ଏଇଠି ଆସେ ସମ୍ବିଧାନର ଏକ ଚମତ୍କାର ବ୍ୟବସ୍ଥା, ଯାହାକୁ ଆମେ ଆମ୍ବେଦକରଙ୍କ AI ବୋଲି କହିପାରିବା। AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଠି ଏହା ଏକ ପ୍ରକାର ଅଟୋମେଟିକ୍ ଇନଷ୍ଟ୍ରକ୍ସନ୍। ମାନେ ଯେମିତି ହିଁ ଆର୍ଟିକଲ 352 ଅନୁସାରେ ଏମର୍ଜେନ୍ସି ଲାଗୁ ହୁଏ, ସେମିତି ଆର୍ଟିକଲ 358 ଆପେ ଆପେ ଆକ୍ଟିଭେଟ୍ ହୋଇଯାଏ। କୌଣସି ଅଲଗା ଅର୍ଡର ଦରକାର ନାହିଁ। ଆଉ ଏହା ଆକ୍ଟିଭେଟ୍ ହେବା ମାତ୍ରେ ଏହା ସିଧାସଳଖ ଆର୍ଟିକଲ 19କୁ ସସ୍ପେଣ୍ଡ କରିଦିଏ। ଆଉ ଏ ଆର୍ଟିକଲ 19 କ'ଣ? ଏହା ହେଉଛି ଆମ ସ୍ୱାଧୀନତାର ମେରୁଦଣ୍ଡ। କିନ୍ତୁ ଏମର୍ଜେନ୍ସି ଲାଗିବା ମାତ୍ରେ ଦେଖନ୍ତୁ କ'ଣ ହୁଏ। କଥା କହିବାର ସ୍ୱାଧୀନତା ସସ୍ପେଣ୍ଡ, ଶାନ୍ତିରେ ଏକାଠି ହେବାର ସ୍ୱାଧୀନତା ସସ୍ପେଣ୍ଡ, ସଂଘ ଗଠନ କରିବାର ସ୍ୱାଧୀନତା ସସ୍ପେଣ୍ଡ, ଦେଶରେ ଯେଉଁଠି ଚାହିଁଲେ ବୁଲିବା ରହିବାର ସ୍ୱାଧୀନତା, ସବୁକିଛି ଗୋଟିଏ ଝଟକାରେ ଅଟୋମେଟିକଲି ସସ୍ପେଣ୍ଡ ହୋଇଯାଏ।
କିନ୍ତୁ କାହାଣୀ ଏତିକିରେ ସରିନି, ଗୋଟେ ବଡ଼ ଟ୍ୱିଷ୍ଟ ବାକି ଅଛି। ଯେଉଁ ସ୍ଥାପତି ସରକାରଙ୍କ ହାତରେ ଏତେ ବଡ଼ ଶକ୍ତି ଦେଲେ, ସେ ହିଁ ନାଗରିକଙ୍କ ପାଇଁ ଏକ ଏମିତି ସୁରକ୍ଷା କବଚ ତିଆରି କରିଛନ୍ତି ଯାହାକୁ କେହି ଭେଦ କରିପାରିବେ ନାହିଁ। ଏଇଟା ହିଁ ଆମ ସମ୍ବିଧାନର ସବୁଠୁ ବଡ଼ କଥା। ଭାବନ୍ତୁ, ଦେଶର ଅସ୍ତିତ୍ୱ ସଙ୍କଟରେ ପଡ଼ିଛି। ତଥାପି ଏମିତି କିଛି ମୌଳିକ ଅଧିକାର ଅଛି ଯାହାକୁ କେବେ ବି କୌଣସି ପରିସ୍ଥିତିରେ ବି ଛଡ଼ାଇ ନିଆଯାଇପାରିବ ନାହିଁ। ନେଭର। ଆଉ ଏଇଠି ଆମେ ଦେଖୁ ସମ୍ବିଧାନର ସେହି ଗ୍ରେଟ୍ ଡିଭାଇଡ୍। ଗୋଟେ ପଟେ ଅଛି ଆର୍ଟିକଲ 19 ଯାହା ସସ୍ପେଣ୍ଡ ହୋଇଯାଏ, କିନ୍ତୁ ଆର ପଟେ ଅଛନ୍ତି ଆର୍ଟିକଲ 20 ଆଉ ଆର୍ଟିକଲ 21। ଏ ଦୁଇଟା ଗୋଟେ ଅଭେଦ୍ୟ କାନ୍ଥ ପରି ଛିଡ଼ା ହୋଇ ରହନ୍ତି। ଏ ଦୁଇଟି ଧାରାକୁ କେବେ ବି ସସ୍ପେଣ୍ଡ କରାଯାଇପାରିବ ନାହିଁ। କିନ୍ତୁ କାହିଁକି ଏ ଦୁଇଟା ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି? ଦେଖନ୍ତୁ, ଆର୍ଟିକଲ 20 ଆମକୁ ରକ୍ଷା କରେ ପୋଲିସ ଅତ୍ୟାଚାରରୁ, ମାନେ ପୋଲିସ ମାରିପିଟି ଦୋଷ ସ୍ୱୀକାର କରାଇପାରିବ ନାହିଁ କିମ୍ବା ଗୋଟିଏ ଭୁଲ ପାଇଁ ଦୁଇଥର ଦଣ୍ଡ ଦେଇପାରିବ ନାହିଁ। ଆଉ ଆର୍ଟିକଲ 21, ଏହା ହେଉଛି ଜୀବନର ଅଧିକାର। ସରକାର ମନ ଇଚ୍ଛା କାହାର ଜୀବନ ନେଇପାରିବ ନାହିଁ। ଏଇ ଦୁଇଟା ହିଁ ଅତ୍ୟାଚାରୀ ଶାସନ ବିରୁଦ୍ଧରେ ଆମର ସବୁଠୁ ବଡ଼ ଢାଲ। ତେଣୁ ଶେଷରେ କଥାଟା କ'ଣ ହେଲା? ଯିଏ ଅଧିକାର ଦେଲା, ସିଏ ହିଁ ତାକୁ କିଛି ସମୟ ପାଇଁ ଛଡ଼ାଇ ନେବାର ବ୍ୟବସ୍ଥା ବି କରିଦେଲା। ଟିକେ କଭି ଖୁସି କଭି ଗମ୍ ଭରି। ଓ ଏଇଟା ହିଁ ତ ଆମ ସମ୍ବିଧାନର ପ୍ରତିଭା, ଡକ୍ଟର ଆମ୍ବେଦକରଙ୍କର ଏହି ଦୂରଦୃଷ୍ଟି। ବାସ୍ କମାଲ। ଶେଷରେ ଗୋଟେ ପ୍ରଶ୍ନ ଛାଡ଼ିଯାଉଛି, ଶକ୍ତି ଆଉ ସୁରକ୍ଷା ଭିତରେ ଏ ଯେଉଁ ଅଦ୍ଭୁତ ସନ୍ତୁଳନ, ଏହାକୁ ବୁଝି ସାରିବା ପରେ କ'ଣ ସମ୍ବିଧାନର ନିର୍ମାତାଙ୍କ ପ୍ରତି ଆମର ଦୃଷ୍ଟିକୋଣ ବଦଳୁଛି? ସେମାନଙ୍କର ଏହି ଦୂରଦୃଷ୍ଟିକୁ ଦେଖିଲା ପରେ ଯେକୌଣସି ସମାଲୋଚନା ସମ୍ମାନରେ ବଦଳି ଯାଉନି କି? ଟିକେ ଭାବିବେ।